ଭାଇର ସ୍ନେହ ଓ ବନ୍ଧନର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଆଉ ଦିନ କେଇଟା ପରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ନିଜର ସୁରକ୍ଷା ମାଗିବ। ଆଉ ଏଥିପାଇଁ ଏବେ ରାଜଧାନୀରେ ସବୁ ଛକରେ ଖୋଲିଛି ରାକ୍ଷୀ ଦୋକାନର ପସରା। ହେଲେ କରୋନା ମହାମାରୀ ପାଇଁ ସବୁକିଛି ଫିକା ପଡ଼ିଛି। ରାକ୍ଷୀ ଦୋକାନରେ ଜମୁନି ଗ୍ରାହକଙ୍କ ଭିଡ଼, ଚିନ୍ତାରେ ରାକ୍ଷୀ ବ୍ୟବସାୟୀ। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବ୍ୟବସାୟ କମିଥିବା ସହ ଅନଲାଇନ୍ରେ ରାକ୍ଷୀ ମିଳୁଥିବାରୁ ଗ୍ରାହକଙ୍କ ସଂଖ୍ୟା କମିଛି ବୋଲି ବ୍ୟବସାୟୀ କହିଛନ୍ତି। ଆମର ତ ବର୍ତ୍ତମାନ ବେପାର ପତ୍ର ନାହିଁ, କଷ୍ଟମର ବି ଆସୁନାହାନ୍ତି, ଆମେ କଷ୍ଟମରକୁ ଜଗିକି ବସୁ କଷ୍ଟମର କେତେବେଳେ ଆସିବେ। ବର୍ତ୍ତମାନ ପାଇଁ ଆମର ଯେତିକି ବି ମାଲ ଆସିଛି କାଲକାଟାରୁ ଯେତିକି ମାଲ ଆସିଛି ବହୁତ ଉଚ୍ଚା ରେଟ୍ରେ କିଣା ହେଇଛି, କିନ୍ତୁ ଏଠି ବେପାର ଆମର ସେମିତି ନାହିଁ। ଏବେ ଦୋକାନ ଖୋଲା ହେଇଛି, ସମସ୍ତେ ବହୁତ ଖୁସିରେ ଆକ୍ଚୁଆଲି କିଣୁଛନ୍ତି ଯେତିକି, ଆଉ ସେମାନେ ଯେମିତି କୋଭିଡ଼ର ନିୟମ ମାନିକି କରୁଛନ୍ତି, ୱିଦାଉଟ୍ ମାସ୍କ ଏଣ୍ଟ୍ରି କରୁନାହାନ୍ତି, ସେଇଟା ବହୁତ ଭଲ ଜିନିଷଟା ହେଇଛି। ଆମର ଗୋଟେ ଟ୍ରାଡିସନ୍କୁ ଆମେ ନିହାତି ମେଣ୍ଟେନ୍ କରିବା ଦରକାର, ସେଇଥିପାଇଁ ରାକ୍ଷୀଟା ଆମର ବହୁତ ଭଲ, ବହୁତ ଇମ୍ପୋର୍ଟାଣ୍ଟ ଟ୍ରାଡିସନ୍, ଏଇଟା ଗୋଟେ ଭାଇ ଭଉଣୀର ରିଲେସନ୍ସିପ୍ ପାଇଁ ହୁଏ, ଆଉ ସେଇଥିପାଇଁ ଦେଖିବାକୁ ଗଲେ ରାକ୍ଷୀ ଆମକୁ ନିହାତି ଦରକାର। ପୂର୍ବ ବର୍ଷ କରୋନା କଟକଣା ପାଇଁ ସମସ୍ତ ରାକ୍ଷୀ ଦୋକାନ ବନ୍ଦ ରହିଥିଲା। ଚଳିତ ବର୍ଷ ଦୁଇ ପଇସା ଆଶାରେ ଦୋକାନୀମାନେ ଦୋକାନ ଖୋଲିଥିଲେ ମଧ୍ୟ ଲକ୍ଡାଉନ୍ ସମୟ ଅବଧି ପ୍ରତିବନ୍ଧକ ସାଜିଥିବା ବେଳେ ସପ୍ତାହାନ୍ତ ସଟ୍ଡାଉନ୍ ବ୍ୟବସ୍ଥା ଉପରେ ଅଧିକ ରୋକ ଲଗାଇଛି। ଏପରି ସ୍ଥିତିରେ ଦୋକାନୀ କ୍ଷତି ସହୁଥିବା କହିଛନ୍ତି। ପୂର୍ବ ବର୍ଷ ବନ୍ଦ ଥିଲା, ଅନଲାଇନ୍ରେ ବେପାର ଭଲ ଚାଲିଥିଲା, ଯାହା ବି ହେଲେ ଆମେ କୋରିଅର୍ ଥ୍ରୁରେ ପଠାଇ ପାରୁଥିଲୁ। ଏ ବର୍ଷ ଦୋକାନ ଖୋଲିକି ବି ବେପାର ଏତେ ନାହିଁ, ବହୁତ କମ୍, ଆର ବର୍ଷ ଅପେକ୍ଷା ଏ ବର୍ଷ କମ୍। ବ୍ୟବସାୟ ମାନ୍ଦା, ଆମର ବହୁତ ଖର୍ଚ୍ଚ କରିଛୁ ଟେଣ୍ଟ ଫେଣ୍ଟ ଏ ଦେହରେ, ବେପାର ଏତେ ନାହିଁ, ଆଉ ଶନିବାର ରବିବାର ଲକ୍ଡାଉନ୍ ଯୋଗୁଁ ତ କିଛି ବେପାର ନାହିଁ, ଦୋକାନ ବନ୍ଦ ରହୁଛି। ଆଉ କଷ୍ଟମର ଆସିଲେ ହିଁ ହେବ ନା, କଷ୍ଟମର ତ କୋଭିଡ଼ ନିୟମ ପାଳିନି ଆମେ, ଆମେ ରଖିଛୁ ସାନିଟାଇଜର ହାତକୁ ଦେଉଛୁ, ଇଏ କରୁଛୁ, ସବୁ କଲେ ବି କ'ଣ ହେବ, କଷ୍ଟମର ଆସୁନାହାନ୍ତି। କରୋନା ମାଡ଼ରେ ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯାଇଥିବା ବ୍ୟବସାୟୀ ଏବେ ରାକ୍ଷୀ ବ୍ୟବସାୟ ଭଲ ହେବ ବୋଲି ଆଶା ରଖିଛନ୍ତି, କିନ୍ତୁ ସେମାନଙ୍କର ସବୁ ଆଶା ମଉଳି ଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।